ऊपर कहीं गनौचु आंबे माने समस्त काय मन वाक्य को नियोजित करी सेही प्रभु को पदरे समर्पित होई सेही प्रभु को चिंतन करिबा जो प्रभु को नाम हेउछि जगन्नाथ जे नीलाचल धामरे विराजमान करिसंती बाबा चारि अक्षर समझी जगन्नाथ अच्छा प्रथम अक्षर ज ए पुन्नी को आजी ए प्रभु को जोर आरंभ करी डाकुची देखी जगत जानबी तम पिता ज्ञान अच्छा अच्छा ए सच्चारचर विश्व रे जते प्राणी बा जीव अत्याचार हेउछंती समस्त आपणकर पिता समस्तଙ୍କର ଆପଣ ପିତା पितामह ब्रह्मांकर मध्य पिता अच्छा अच्छा तेणु आंबे माने आपणक पदर शरण नेउछु अच्छा अच्छा खाली आंबे माने नुहे ଆଉ କିଏ जते जते कवि पंडित माने ए धरा धाम को आसीछंती समस्त आपणक पदर शरण पन्न नेउछंती अच्छा अच्छा जते बेले जगन्नाथ दास परम सत्य ग्रंथ रचना करिबाकू गले से सर्वप्रथमे आपणक पदकू वंदना करि लेखिले कौन लिखिले वंदना करी अरे नमाइनु सिंह बाबा मुठाउची हां अरे बाबा विनोदिया ठाकुर रे दिग दिना दिगड़ दिगड़ दिग दिना तड़ आहे बाजी मामा भीम भाई सर्वप्रथमे से पद को वंदना करी लिखिचंती कौन लिखिले भीम भाई अरे वंदना पद पद्म को
ବେଳେ ଯଥା ହାତ ନାକ କାନ ଅଣ୍ଟା ପିଠି ରହିଛି। ଆଚ୍ଛା ଆଚ୍ଛା ସେ ପାଦର ଏମିତି କି ମହାତ୍ମ୍ୟ ରହିଛି ହଁ ହଁ ସମସ୍ତେ ସେ ପାଦକୁ ବନ୍ଦନା କରି ଲେଖୁଛନ୍ତି। କଣ ଅଛି ସେ ପାଦର ମାହାତ୍ମ୍ୟ? ଗଲା ଜ ଆଚ୍ଛା ଆଚ୍ଛା ଆସିଲା ଗ ଦେଖି ଗରେ କଣ ହେଲା? ଗରୁ ଆରମ୍ଭ କରି ଆଉ ଗୋଟିଏ ପଦ। କଣ ସେ ପଦଟା ଦେଖି କେମିତିକା ହେଲା? ତଳକୁ ନେଇ ହଁ ଆରେ ଗୌତମ ନାରୀ ଯେ ପାଦ ଲାଗି ରେ ଲାଗି ଚଳିଲା ସ୍ୱର୍ଗ। ଆରେ ମୁକ୍ତି ମୁକ୍ତି ମାର୍ଗ ଗତି ପାଉନାହିଁ ମନାଇ ଦିଅ। ଭକ୍ତ କହିଲା ପ୍ରଭୁ ବିଗତ ଦିନର କଥା। କଣ ସେ କଥା? ଲୋକଙ୍କ ମୁହଁ କନିକିରି ଯେତେବେଳେ ତେତୟା ଯୁଗରେ ରାମ ଅବତାର ନେଲେ ସେମିତି। ଗୁରୁ ବିଶ୍ୱାମିତ୍ରଙ୍କ ସହିତ ହଁ ସାନୁଜ ଲକ୍ଷ୍ମଣଙ୍କୁ ନେଇ ହଁ ସିଦ୍ଧି ବନରେ ଗୁରୁଙ୍କର ଯଜ୍ଞ ରକ୍ଷା କଲେ। ଆଚ୍ଛା ଆଚ୍ଛା ଗୁରୁ ବିଶ୍ୱାମିତ୍ର ଡାକିଲେ କଣ ଡାକିଲେ? ବାବୁରେ ରାମ ହଁ ବାବୁରେ ଲକ୍ଷ୍ମଣ ହଁ ଆମ୍ଭେ ସମସ୍ତେ କାମ୍ୟକ ବନକୁ ପରିଭ୍ରମଣ କରିବାକୁ ଯିବା। ଆଚ୍ଛା ଆଚ୍ଛା ଚାଲ ବୁଲି ଯିବା ଦେଖିବା କେମିତି ହେଇଛି କାମ। ଦେଖିଆ କେମିତି ହେଇଛି। ବିପୁଳ କାମ୍ୟଙ୍କ ବନ ଥରେ ଭ୍ରମିଯିବା। ଆହା ବିପୁଳ କାମ୍ୟଙ୍କ ବନ ଥରେ ଭ୍ରମିଯିବା। ସେହି କାମ୍ୟକ ବନ ପରିଭ୍ରମଣ ସମୟରେ ଗୌତମ ବାବାଜୀଙ୍କର ଆଶ୍ରମ ପଡ଼ିଲା। ଆଚ୍ଛା ଆଚ୍ଛା ଗୌତମଙ୍କର ପତ୍ନୀ ହଁ ଅହଲ୍ୟା ସ୍ୱାମୀଙ୍କର ଅଭିଶାପର ପାଷାଣୀ ହୋଇ ପଡ଼ିଥିଲା। ଯାହାକୁ ଭଞ୍ଜ ପୁଅ ତା ତଳ ପଦରେ ଲେଖିଛନ୍ତି। କଣ ଲେଖିଲେ? ଆରେ ବାଟେ ସେ ବନରେ ବଢ଼ି ଥିଲା ଦିବ୍ୟ ଶିଲା। ଶିଲା ଦିବ୍ୟ ଶିଲା ଏ ବାଟେ ସେ ବନରେ ବଢ଼ି ଶିଲା ଦିବ୍ୟ ଶିଲା ଶିଲା ଦିବ୍ୟ ଶିଲା। ବିଷ ପୁରା ମନ୍ତରଣେ ଲାଗିছে ଲାଗିছে ଆରେ ବିଷ ପୁରା ମନ୍ତରରେ ଲାଗିছে ଦେଖୁଥିଲା କଣ ନା ଆମ ପୁରାଣ କହନ୍ତି ହଁ ଏ ଅଭିଶପ୍ତ ପାଷାଣୀ ଦେହରେ ଆପଣଙ୍କ ପାଦ ଲାଗିବା ମାତ୍ରକେ ସେ ସ୍ୱର୍ଗଲୋକକୁ ଚାଲିଗଲା। ଆଚ୍ଛା ଆଚ୍ଛା ହେଲେ ଆଜି ଆପଣଙ୍କର ପାଦ ନାହିଁ ହଁ କି ହସ୍ତ ନାହିଁ ବୋଲି ଆମର ଏ କବି ପଣ୍ଡିତ ମାନେ କହନ୍ତି ଏ ଜନ ଜଗତରେ ପାପୀ ତରିବେ କିପରି? କିପରି ତରିବେ? ଅକ୍ଷର ଗଲା ଅକ୍ଷର ଗଲା ଆସିବ ନା। ଅକ୍ଷର। ଦେଖି ଦେଖି ନା ଅକ୍ଷରରେ କଣ ହେଇଛି? ଆରେ ନାକ ନାଗମୟୀ କରନ୍ତି ଯେଉଁ ନାମ ବନ୍ଦନା। ରେ ଯେଉଁ
ଘର